ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସହ ମିନି ବ୍ଲଗ୍କୁ। ସକାଳୁ ସକାଳୁ ବାପା ଯାଇକି ରୋଡ଼ ସାଇଡ଼୍ ଠିଆ ହେଇଥିଲେ, କାରଣ ମୁଁ ବର୍ଷାଙ୍କୁ କହିଥିଲି ଡାଳ ଦୁଇଟା ଦେବେ ବୋଲି। ତ ବାପା ଡାଳ ନେଇକି ଉପରେ ଥୋଇ ଦେଇଥିଲେ, ମୁଁ ରଖିଦେଲି ସନ୍ଧ୍ୟାବେଳେ ଲଗେଇବା ପାଇଁ। ଆଉ ରୋଷେଇ କଲା ଭିତରେ ଧରମା ଆସିକି ପହଞ୍ଚିଲା, ତ ବାପା ତାଙ୍କୁ ଖାଇବାକୁ ଦେଇଥିଲେ। ସିଏ ଗୋଟେ ଝିଅ ପାଇଁ ହିଁ ପାଗଳ ହେଇଯାଇଛନ୍ତି, ଯେତିକି ଶୁଣିଛି। ବହୁତ ପାଠ ପଢ଼ିଛନ୍ତି ଆଉ ତାଙ୍କ ଅକ୍ଷର ଯେମିତି ନା, ମାନେ ଗୋଟେ ଡକ୍ଟର ବି ସେମିତି ଲେଖିପାରିବନି। ତା ଭିତରେ ବାପା ଜଣକୁ କହିଥିଲେ ଇନଭର୍ଟରଟା ତଳେ ଆଣିକି ରଖିଦେବା ପାଇଁ, କାରଣ ଉପର ରୁମ୍ରେ ଜଣେ ଭଡ଼ା ରହିବ ସେଥିପାଇଁ। ତ ସିଏ ଆସିକି ତଳେ ଇନଭର୍ଟର ପଏଣ୍ଟଟା ଲଗେଇକି ଯେଉଁଠି ଭଲ ସୁବିଧା ସେଇଠି ରଖିଦେଇଥିଲେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବାପା ପୁଅ ହଠାତ୍ ବାହାରି ଯାଇଥିଲେ। ହଠାତ୍ ବାହାରିବାର କାରଣ ଏଇଟା ଥିଲା କି ଢେଙ୍କାନାଳ ଯାଇଥିଲେ, କାରଣ ଗୋଟେ ନୂଆ ସୋରୁମ୍ ଢେଙ୍କାନାଳରେ ଖୋଲିଛି, ଗାଡ଼ି ସୋରୁମ୍। ତ ସେଠିକି ବାପା ଯାଇଥିଲେ ଗାଡ଼ି ଦେଖିବା ପାଇଁ, କେଉଁ ଗାଡ଼ିଟା ଆଣିବେ ସେଥିପାଇଁ। ଡକୁମେଣ୍ଟ ସବୁ ରେଡ଼ି କରିକି ପଳେଇ ଆସିଥିଲେ। ସିଏ କହିଥିଲେ ଯେ ଆପଣଙ୍କ ଘରେ କାଲି ଯାଇକି ଗାଡ଼ିଟା ପହଞ୍ଚିଯିବ। ଆଉ ଏପଟେ ସନ୍ଧ୍ୟାବେଳେ ଉମାରାଣୀ ମା ଆମର ଆସିଥିଲେ ମୋମୋ କରିବା ପାଇଁ। ଆମ ଘରେ ଗୋଟେ ମୋମୋ ଷ୍ଟିକ୍ ଥିଲା, ତ ସିଏ ମୋତେ କହିଥିଲେ ଯେ ଭାଉଜ, ଦେଖିବା ଏଇଥିରେ କରିବା, କ'ଣ ହେଉଛି। ହେଲେ ଏଇଥିରେ କିଛି ବି ହେଲାନି, ଅଯଥା କାମ ହିଁ ବଢ଼ିଗଲା। ଲାଷ୍ଟକୁ ଆମେ ବେଲିକି ହିଁ ମୋମୋ କରିବାକୁ ପଡ଼ିଲା। ତା ଭିତରେ ଯିଏ ଉପର ଘରେ ରହିବାକୁ ଆସିଥିଲେ, ତାଙ୍କୁ ମୁଁ ଘରଟା ଦେଖେଇ ଦେଇକି ପଳେଇ ଆସିଥିଲି ତଳକୁ। ଆଉ ତଳକୁ ଆସିକି ଦେଖିଲି ଯେ ରୋଷେଇ ଘରର ଅବସ୍ଥା କିଛି ନାହିଁ। ଆପଣମାନେ ବି ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ ହେଇଛି।